1995 କଳାହାଣ୍ଡି ଉତ୍ସବ ଆରମ୍ଭ ହୋଇଥିଲା। ଆଉ 95ର ଆଉ ଗୋଟେ କାମ ହେଉଛି 28 ଜଣ ଓଡ଼ିଶାର NCC କ୍ୟାଡେଟ୍ ଭିତରୁ 8 ଜଣ କଳାହାଣ୍ଡି କଲେଜର ଥିଲେ, ଯେଉଁମାନେ ଦିଲ୍ଲୀରେ କ୍ୟାଡେଟ୍ ବା ଆମର ଓଡ଼ିଶାର କଣ୍ଟିଜେଣ୍ଟରେ ଥିଲେ। ବିଦ୍ୟାଳୟ ପାଇଁ ତ ମୁଁ ଆଜି ଜଏନ୍ କରିଛି, ସବୁ କଥା ଦେଖିବାକୁ ପଡ଼ିବ, ଭାବିବାକୁ ପଡ଼ିବ, ଆଉ କାମ ଆରମ୍ଭ କରିବାକୁ ପଡ଼ିବ। କିନ୍ତୁ ପ୍ରତିଦିନ ଗୋଟେ ଘଟଣା ଘଟୁଥିବା ଦିନ ହେବ, ଆମେ ଆଗକୁ ବଢ଼ିବା। କେଉଁଠି ଭାବିବନି ଆଜି କିଛି କାମ ହେଲାନି, ଏମିତି ଦିନଟିଏ ନ ଯାଉ ବୋଲି ଚିନ୍ତା କରୁଛି। ଆଉ ଭାଇସ୍ ଚାନ୍ସେଲର କେଉଁ ଆକାଶରୁ ବଳି ପଡ଼ୁଥିବା ଗୋଟେ ବ୍ୟକ୍ତିତ୍ୱ ନୁହେଁ, ସେ ୟୁନିଭର୍ସିଟିର ପରିବାରର ଜଣେ, ତେଣୁ ସେଇ ପରିବାରର ମୁଖ୍ୟ ହିସାବରେ ମୁଁ ଚେଷ୍ଟା କରିବି ସମସ୍ତେ କେମିତି ତାଙ୍କର ପାରୁ ପର୍ଯ୍ୟନ୍ତ ୟୁନିଭର୍ସିଟିର ଭଲ ପାଇଁ ଯୋଗଦାନ ଦେବେ, ଆଗକୁ ବଢ଼ିବେ ସାର। କିନ୍ତୁ ସେମିତି କିଛି ଚାବିକାଠି ତ ମୋ ହାତରେ ନାହିଁ ଯେ ମୁଁ ସାଙ୍ଗେ ସାଙ୍ଗେ ମୋଡ଼ିଦେବି ଆଉ ସବୁ ସମସ୍ୟା ଚାଲିଯିବ। ତେବେ ନିଶ୍ଚିତ ଭାବରେ ଚେଷ୍ଟା କରିବାର ସାମର୍ଥ୍ୟ ଅଛି, ଯେଉଁଗୁଡ଼ାକ ଏମିତି ଏଗୁଡ଼ାକ କୋଲପ ନୁହଁ ଯେଉଁଟା ଖୋଲି ହେବ ନାହିଁ, ସେ ସମସ୍ୟାକୁ ସମାଧାନ କରିହେବ। ଯେଉଁଥିପାଇଁ ମୁଁ ନିଶ୍ଚିତ ଭାବରେ ଏଠି ଯେଉଁ ଅଫିସରମାନେ କାମ କରିଛନ୍ତି ସେମାନେ ବର୍ତ୍ତମାନ ବହୁତ ବଡ଼ ପୋଷ୍ଟରେ ଅଛନ୍ତି, ଏଠୁ ଯେଉଁମାନେ ପାଠ ପଢ଼ିଛନ୍ତି ସେମାନେ ମଧ୍ୟ ବହୁତ ଭଲରେ ଅଛନ୍ତି। ସେ ସମସ୍ତଙ୍କୁ ଯୋଡ଼ିକିରି ଏକାଠି କରିକିରି ସମସ୍ୟାମାନଙ୍କର ସମାଧାନ କରିବା ପାଇଁ ଚେଷ୍ଟା କରିବେ। ଫୋକସ୍ କ'ଣ କରିବେ ସାର୍, ଫୋକସ୍ କ'ଣ କରିବେ? ସବୁ ଏବେ ପ୍ରଥମ ଫୋକସ୍ ହେଉଛି ଆମେ ଜାଗାଟା କେମିତି ଠିକଣା କରିବା, କାରଣ ୟୁନିଭର୍ସିଟିର ଜାଗା ହେଲେ ସିନା ତାପରେ ଆମେ ତାକୁ ବଢ଼ିବା। ଆଉ ସେଥିପାଇଁ ଦୁଇଟା ଜିନିଷ ରହିବ, ଗୋଟିଏ ହେଉଛି ତ ଜାଗା ଠିକଣା କରି ସେଠି କେମିତି ହେବ ତା'ର ଯୋଜନା କରିବା, ଦ୍ୱିତୀୟ କଥା ହେଲା ଏଇ ବିଶ୍ୱବିଦ୍ୟାଳୟ ଅଧୀନରେ 47ଟି ମହାବିଦ୍ୟାଳୟ ରହିବ କଳାହାଣ୍ଡିର ଆଉ ନୂଆପଡ଼ା, ସେମାନଙ୍କୁ ସବୁ କେମିତି ଏକାଠି କରିକିରି ତାଙ୍କ ଭିତରେ ମଧ୍ୟ ଜାଗରଣ ଆଣିବା, ସେମାନେ ଯେମିତି ଭାବିବେ ଆମେ ଗୋଟେ ନୂଆ ବିଶ୍ୱବିଦ୍ୟାଳୟ ଆଉ ଆମ ବିଶ୍ୱବିଦ୍ୟାଳୟ ବହୁତ ଭଲ।